ଆବେ ତୁ କଣ ଧରିକି ବୁଲୁଛୁ ନା କଣ? ଆଉ ପଚାରିବାକୁ ଅଛି ଆଉ ଇଏ ବ୍ୟାଗ ଭିତରେ ବୁଝିଲୁ ପାଣି ବୋତଲ ଆଉ ଚାଖଣା ସବୁ ରେଡି ହେଇକି ଅଛି। ଆବେ ତୁ ସବୁ କଲୁ, ଗୋଟିଏରେ ନାଁ ପକେଇଦେଲୁ, ପେ ଗାଡ଼ି ଗୋଟେ ଆଣିନଥାନ୍ତୁ, ମୁଁ ମାଇଣ୍ଡ ଫ୍ରିରେ ମାଲଟା ନେଇଥାନ୍ତି। ତୋର କି ଆଇଡିଆ କିରେ? ମୁଁ ଏଥର ଚାକିରି ଛାଡ଼ିଦେବି। ଆବେ ତୁ ଚାକିରି ଛାଡ଼ି କରିବୁ କ'ଣ? ବି ପେ କାଳି ଦୋକାନ କରିବି। ମଙ୍ଗଳବାର ରାତି 9:30।